ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ସ୍କୁଲ ଛୁଟିକୁ ନେଇ ଆସିଲା ଏକ ବଡ଼ ଘୋଷଣା। ତେବେ କ'ଣ ରହିଛି ସୂଚନାଟି? ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଛାତ୍ରଛାତ୍ରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଲଗାତାର ଏତେ ଦିନ ଛୁଟି ରହିବ ସ୍କୁଲ। ଏପ୍ରିଲ ମାସ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆଣିଛି। ଏପ୍ରିଲ ମାସରେ ନୂଆ ସେମିଷ୍ଟର, ନୂଆ ଶ୍ରେଣୀ ଏବଂ ଏକ ନୂଆ ପାଠ୍ୟକ୍ରମ ସହିତ ଆରମ୍ଭ ହୋଇଛି। ତଥାପି ଏହି ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଛୁଟି ଖବର ମଧ୍ୟ ସାମ୍ନାକୁ ଆସିଛି, ଯାହା ସେମାନଙ୍କୁ ଆରାମ କରିବା ଏବଂ ଛୁଟିର ଉପଭୋଗ କରିବାର ସୁଯୋଗ ଦେବ। ଏପ୍ରିଲ ମାସରେ ସ୍କୁଲଗୁଡ଼ିକ ପୁଣି ଥରେ ଜୋରସୋରରେ ସେମାନଙ୍କର ପାଠପଢ଼ା ଆରମ୍ଭ କରନ୍ତି। ନୂଆ ପାଠ୍ୟକ୍ରମ ସହିତ ଶ୍ରେଣୀ ଆରମ୍ଭ ହୁଏ ଏବଂ ଅନେକ ସ୍କୁଲ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହୁଏ। ତଥାପି ଏହି ସମୟ ମଧ୍ୟରେ କିଛି ଛୁଟି ମଧ୍ୟ ଆସିଛି, ଯାହା ପିଲାମାନଙ୍କୁ ବିରତି ଦେବ। ପ୍ରତି ସପ୍ତାହରେ ରବିବାର ଛୁଟି ଥାଏ ଏବଂ ଅନେକ ସ୍କୁଲ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ମଧ୍ୟ ବନ୍ଦ ରହିବ। ଏପ୍ରିଲ 2026ର ମୁଖ୍ୟ ଛୁଟିଦିନ। ଦେଶର ଅନେକ ସ୍ଥାନରେ ଏପ୍ରିଲ 3 ତାରିଖ ଗୁଡ୍ ଫ୍ରାଇଡେ ସ୍କୁଲ ବନ୍ଦ ରହିବ। ଏପ୍ରିଲ 5 ତାରିଖରେ ଇଷ୍ଟର ଏବଂ ଏପ୍ରିଲ 6 ତାରିଖରେ ଇଷ୍ଟର ପର୍ବଦିନ ପାଇଁ କିଛି ରାଜ୍ୟରେ ଛୁଟି ରହିଛି। ଉତ୍ତର ଭାରତର ଅନେକ ରାଜ୍ୟରେ ଏପ୍ରିଲ 13 ତାରିଖରେ ବୈଶାଖୀ ପର୍ବ ପାଳନ କରାଯିବ। ଡକ୍ଟର ଭୀମରାଓ ଆମ୍ବେଦକର ଜୟନ୍ତୀ ଯୋଗୁଁ ଏପ୍ରିଲ 14 ତାରିଖରେ ଦେଶବ୍ୟାପୀ ଛୁଟି ରହିବ। ଦକ୍ଷିଣ ଭାରତରେ ମଧ୍ୟ ଏହି ଦିନରେ ନୂଆବର୍ଷ ପାଳନ କରାଯାଏ। ଏପ୍ରିଲ 15 ତାରିଖରେ ନୂଆବର୍ଷ ଏବଂ ଆଞ୍ଚଳିକ ପର୍ବ ଯୋଗୁଁ ବିଭିନ୍ନ ରାଜ୍ୟରେ ଛୁଟି ହୋଇପାରେ ଏବଂ ଏହା ସହିତ ବିଶେଷ ପର୍ବ ଯୋଗୁଁ କିଛି ରାଜ୍ୟରେ 20 ଏପ୍ରିଲ ଏବଂ 21 ତାରିଖରେ ସ୍କୁଲ ବନ୍ଦ ରହିପାରେ। ତ ଏହା ଥିଲା ଆଜି ଦିନର ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍। ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ନ୍ୟୁଜ୍ ଭିଡ଼ିଓ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜେଟିଭି ଓଡ଼ିଶା।